ଲଞ୍ଚ ହୋଇଥିଲା ଗଦର 2ର ଟ୍ରେଲର ଏବଂ କାନ୍ଦିଥିଲେ ସନି ଦେଓଲ। ଗଦର 2 ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଆକ୍ସନ୍ ଏବଂ ଡ୍ରାମାରେ ପରିପୂର୍ଣ୍ଣ କାହାଣୀକୁ ନେଇ ଦର୍ଶକମାନଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ମିଳିଛି। ଟ୍ରେଲର ଲଞ୍ଚ ଇଭେଣ୍ଟରେ ଫିଲ୍ମର ସମସ୍ତ ଷ୍ଟାରକାଷ୍ଟ ଉପସ୍ଥିତ ଥିଲେ। ସାକିନାଙ୍କ ଗେଟଅପ୍ରେ ଅମିଷା ଏବଂ ସନି ତାରା ସିଂ ଭାବେ ନଜର ଆସିଥିଲେ। ଇଭେଣ୍ଟ ଆରମ୍ଭ ପୂର୍ବରୁ ମଞ୍ଚରେ ସନି ଦେଓଲ ଭାବପ୍ରବଣ ହୋଇଥିଲେ। ଫିଲ୍ମ ପ୍ରତି ଲୋକଙ୍କ ଭଲ ପାଇବା ଦେଖି ସେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ସେ ମଞ୍ଚକୁ ଆସିବା ମାତ୍ରେ ଟ୍ରେଲରର ପ୍ରଶଂସା ଆରମ୍ଭ ହୋଇଥିଲା। ଲୋକମାନେ ହିନ୍ଦୁସ୍ତାନ ଜିନ୍ଦାବାଦର ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ମୁମ୍ବାଇରେ ପ୍ରବଳ ବର୍ଷା ମଧ୍ୟରେ ଟ୍ରେଲର ଲଞ୍ଚ ଇଭେଣ୍ଟକୁ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଖବରଦାତାମାନେ ଭିଡ଼ ଜମାଇଥିଲେ। ଏସବୁ ଦେଖି ସନିଙ୍କ ଆଖିରେ ଲୁହ ଭରିଯାଇଥିଲା। ଗଦର ପାଇଁ ଦର୍ଶକଙ୍କ ଅପାର ଭଲ ପାଇବା ଦେଖି ତାଙ୍କ ଆଖିରେ ଲୁହ ବୋହିବାରେ ଲାଗିଥିଲା। ଅମିଷା ପଟେଲ ତାଙ୍କ କୋଷ୍ଟାରଙ୍କ ଭାବନାକୁ ହୃଦୟଙ୍ଗମ କରି ବିଳମ୍ବ ନ କରି ସନିଙ୍କ ଲୁହ ପୋଛି ଦେଇଥିଲେ ଏବଂ ତାଙ୍କୁ ସାହସ ଦେବା ସହ ସ୍ନେହରେ ଆଲିଙ୍ଗନ ମଧ୍ୟ କରିଥିଲେ। ସନିଙ୍କ ପ୍ରତି ଅମିଷାଙ୍କର ଏହି ସୁନ୍ଦର ପ୍ରତିକ୍ରିୟା ଦେଖି ପ୍ରଶଂସକମାନେ ଅମିଷା ପଟେଲଙ୍କୁ ପ୍ରଶଂସା କରିବାରେ ଲାଗିଥିଲେ। ସେମାନେ ତାରା ସିଂ ଏବଂ ସାକିନାଙ୍କୁ ସର୍ବୋତ୍ତମ ଯୋଡ଼ି ବୋଲି ଉଲ୍ଲେଖ କରିଛନ୍ତି। ପ୍ରଶଂସକମାନେ କହିଛନ୍ତି ଗଦର 2 ମଧ୍ୟ ଏହା ପୂର୍ବ ସଂସ୍କରଣ ଫିଲ୍ମ ଭଳି ଏକ ବ୍ଲକବଷ୍ଟର ଫିଲ୍ମ ହେବ। ଗଦର 2 ଆସନ୍ତା ମାସର 11 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଏହା ବକ୍ସ ଅଫିସରେ ଓମ୍ ମାଇ ଗଡ୍ ଏବଂ ସହିତ ମଇଦାନକୁ ଓହ୍ଲାଇବ। ଟ୍ରେଲରରେ ଦମଦାର ଫାଇଟ୍ ସାଙ୍ଗକୁ ଜବରଦସ୍ତ ଆକ୍ସନ୍ ସିନ୍ ରହିଛି। ସନିଙ୍କ ଆଗ୍ରେସିଭ୍ ଲୁକ୍ ସାଙ୍ଗକୁ ସିଂହ ଭଳି ଗର୍ଜନ ଫିଲ୍ମକୁ ଆହୁରି ରୋମାଞ୍ଚିତ କରିବ। ତେବେ ଟ୍ରେଲରରୁ ଯାହା ଜଣାପଡ଼ୁଛି ଫିଲ୍ମଟି ପ୍ରଥମ ଗଦର ଫିଲ୍ମ ଭଳି ହେବ। ଯେହେତୁ ପ୍ରଥମ ଫିଲ୍ମଟି ଭାରତ ପାକିସ୍ତାନର ବିଭାଜନର କାହାଣୀକୁ ନେଇ ତିଆରି ହୋଇଥିଲା, ଦ୍ୱିତୀୟଟି ମଧ୍ୟ ସେହି କାହାଣୀ ଉପରେ ଆଧାରିତ ରହିବ। ଗଦର ଫିଲ୍ମରେ ତାରା ସିଂଙ୍କ ପତ୍ନୀ ସକିନାଙ୍କୁ ତାଙ୍କ ପରିବାର ପାକିସ୍ତାନ ନେଇଯାଇଥିଲେ। ଆଉ ତାରା ସିଂ ତାଙ୍କ ପତ୍ନୀକୁ ଫେରାଇ ଆଣିବାକୁ ପୂରା ପାକିସ୍ତାନରେ ରକ୍ତର ନଦୀ ବୋହାଇ ଦେଇଥିଲେ। ନଳକୂପ ଉପାଡ଼ି ପିଟିବା ଠାରୁ ଆରମ୍ଭ କରି ମାଲବାହୀ ଟ୍ରେନ୍ର ଜବରଦସ୍ତ ଫାଇଟ୍ ସିନ୍ ସାଙ୍ଗକୁ ସୁପର ଡୁପର ହିଟ୍ ହୋଇଥିଲା ଗଦର ଫିଲ୍ମ। ଆଜି ରିଲିଜ୍ ହୋଇଥିବା ଟ୍ରେଲରରୁ ଯାହା ଜଣାପଡ଼ୁଛି ଦ୍ୱିତୀୟ ଫିଲ୍ମ ଗଦର 2 ମଧ୍ୟ ସମାନ କାହାଣୀକୁ ନେଇ ଆଗକୁ ବଢ଼ିଛି। ତେବେ ସନି ଦେଓଲଙ୍କର ସବୁଠାରୁ ବଡ଼ ଫିଲ୍ମ ହେବ ବୋଲି ଏ ବର୍ଷର କୁହାଯାଉଛି।